गुड मॉर्निंग फ्रेंड्स, जय जगन्नाथ। आशा करছি ଆପଣମାନେ ସବୁ ଭଲସେ ଥିବେ। ଆମମାନେ ସବୁ ଭଲରେ ଅଛୁ। ଆଜି ଟିକେ ମେଘୁଆ ପାଗ ହେଇଛି, ତ ମେଘୁଆ ପାଗରେ ଚା ପିଇବାର ଟିକେ ମଜା ଅଲଗା। ତ ଚା ପିଇ ସାରିଲା ପରେ ମୁଁ ଆପଣଙ୍କୁ ଟିକେ ଛାତ ଉପରକୁ ନେବି। ଛାତ ଉପରେ ଗୋଟେ ଛୋଟ ଗାର୍ଡ଼େନ୍ ହେଇଛି, ମୁଁ ଆପଣଙ୍କୁ ଦେଖେଇବି। ତ ଆସନ୍ତୁ, ମୁଁ ଆପଣଙ୍କୁ ଏବେ ଛୋଟ ଗାର୍ଡ଼େନ୍ ଦେଖେଇବି। ଏଇଠି ଦେଖନ୍ତୁ, ଏଇଟା ଆମର ଛୋଟ ଗାର୍ଡ଼େନ୍। ଆମେ ଦେଖିପାରୁଥିବେ ଏଠି ସବୁ ଭିନ୍ନ ଭିନ୍ନ ପ୍ରକାର ଗଛ ଲଗା ହେଇଛି। सो ଆପଣମାନଙ୍କୁ ଗାର୍ଡ଼େନିଂ କେମିତି ଲାଗେ କମେଣ୍ଟରେ ଜଣାଇବେ। सो आम चिकेन कषा रेडी जाइए। चकुली सहित चिकेन कषा आपण मानक केमती लगे? मत तो चिकेन कषा चकुली बहुत भल लगे। तो आप केमती लगे जनइबे। मु बर्तमान खाई आप जन केमती लगुच। बहुत बढ़िया है। आपण मैंने चकुली चिकेन कषा बनातु आम कमेंट कर जनातु रही।